ସେଇ ତିନିଟା ନଟରେ ଆମେ 8 ଦିନ ବୁଲିଛୁ। ଚାରିଟା ନଟ ଅଛି, ଗୋଟେ ଗୋଟେ ନଟ ଖୋଲିଦେଲେ ସମସ୍ତଙ୍କର 3 ହେଇଗଲା ନା। ଆଉ ସେ ଏକା କଥା ନୁହେଁ, ଏଇ ସଳା ବୋକା ଚୋଦା ସେଠି ବସିଲେ 3 ଘଣ୍ଟା ଭଳିଆ ବସିଛୁ ଆମେ। से लाइन जो बाटे जाऊँगी आगुआ जी मैंने एत परिश्रम करेंगे सीधा सब ठीक तारा निकल ठीक लाइन जो जाऊ छोट शिका